ନରେନ୍ଦ୍ର ମୋଦି ଯୋଉ ମାନେ ଭାରତବର୍ଷ ଯୋଉ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆର୍ଟିଆଇରେ ଗୋଟେ ଆମେଣ୍ଡମେଣ୍ଟ ବିଲ୍ ପାସ୍ କରିଛନ୍ତି, ତାକୁ ବିରୋଧ କରି ଆମେ ବିକ୍ଷୋଭ କରିଥିଲୁ। ଯଦି ସେ ଆର୍ଟିଆଇ ବିଲ୍ଟା ପାସ୍ ହେଉଛି, ଆମ ଅଧିକାର ଆମେ ହରଉଛୁ। ସାଧାରଣ ଲୋକ ଯୋଉ ତାଙ୍କର ହକ୍ ପାଉଥିଲେ ସେ ଜିନିଷଟାକୁ ହରଉଛନ୍ତି, ତେଣୁକରି ଆମେ ତାକୁ ବିରୋଧ କରିକି ବିକ୍ଷୋଭ କରିଥିଲୁ। ଆମର କହିବା କଥା ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଯାଇଛନ୍ତି, ସେ ନାରା ଦେଉଛନ୍ତି ଭାଇ ଓ ବେହେନ, ଏହା କହିକି ଯୋଉ ପ୍ରଧାନ ସେବକ ସାଜିଛନ୍ତି, ପ୍ରକୃତର ପ୍ରଧାନ ସେବକ ସେବକ ଆପଣ ପ୍ରଧାନ ସେବକ ଯଦି ଆପଣ ହେଉଛନ୍ତି ପ୍ରଧାନ ସେବକ, ଯୋଉଟା କହୁଛନ୍ତି ପ୍ରଧାନ ସେବକ, କିନ୍ତୁ ପ୍ରଧାନ ସେବକ ହେଇ ଯେ ପ୍ରଧାନ ମାଲିକ ହେବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉ ଗଣତନ୍ତ୍ରକୁ ହତ୍ୟା କରି ଯୋଉ ରାଜନୀତି କରୁଛନ୍ତି, ଯୋଉ ପ୍ରଧାନ ସେବକରୁ ପ୍ରଧାନ ମନ୍ତ୍ରୀ ହେବା ମାନେ ପ୍ରଧାନ ମାଲିକ ହେବାକୁ ଚେଷ୍ଟା କରୁଛନ୍ତି। ଆପଣ ଜାଣିନାହାନ୍ତି ବୋଧେ ଯୋଉ ମାଲିକ ମାନେ ଯୋଉ ଗଣତନ୍ତ୍ର, ଆମ ଦେଶ ହେଉଛି ଗଣତନ୍ତ୍ର ମାନେ ଗଣତନ୍ତ୍ରର ଦେଶ, ଯୋଉ ଗଣତନ୍ତ୍ର ଆପଣ ନିର୍ବାଚିତ କରିଛନ୍ତି, ଯୋଉ ପ୍ରଧାନ ସେବକ ଚେୟାରରେ ବସେଇଛନ୍ତି, ଆପଣ ଚାହା ବିକାଳିରୁ ପ୍ରଧାନ ସେବକ ସାଜିଛନ୍ତି। ସେଇ ସାଧାରଣ ଲୋକ ବା ସେଇ ମାଲିକ ମାନେ ଚାହିଁଲେ ଆପଣଙ୍କୁ ଦରକାର ପଡ଼ିଲେ ସେ ପ୍ରଧାନ ସେବକରୁ ଓପାଡ଼ିକି ବୁଦ୍ଧା ଓପାଡ଼ି ଖବର ଦେବେ, ଆଉ ଚାହା ବିକିବା ପାଇଁ ବି ଛାଡ଼ିଦେବେ। ଦରକାର ପଡ଼ିଲେ ସେ ଚାହା ବିକିବା ପାଇଁ ଯୋଉ ଦୋକାନ ଖୋଜିବେ ନା, ଦୋକାନର ଖୋଜିବା ସେ ଦୋକାନ କରିବା ପାଇଁ ବି ସ୍ଥାନ ପାଇବେ ନା। ଏ କଥା ଯେମିତି ନ ଭୁଲି ଯାଆନ୍ତି ଆପଣ। ଆପଣମାନଙ୍କୁ ଆମେ ଆଉ ଥରେ ଚେତାବନୀ ଦେଉଛୁ, ଆପଣ ସେ ଯୋଉ ଆର୍ଟିଆଇ ବିଲ୍ ପାସ୍ କରିଛନ୍ତି ତାକୁ ୱିଡ୍ର କରନ୍ତୁ, ଏବଂ ଗଣତନ୍ତ୍ର ଯୋଉ ହତ୍ୟା କରୁଛନ୍ତି, ଆମ ସାଧାରଣ ନାଗରିକଙ୍କର ଯୋଉ ଅଧିକାର ଛିନ୍ନ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ନଚେତ ଭାରତବର୍ଷରେ ଯୋଉ ଚାଲିଛି ବିକ୍ଷୋଭ, ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ କରାଯିବ। ଯଦି ଏଟାକୁ ନ ବନ୍ଦ କରନ୍ତେ ବିକ୍ଷୋଭ ତ ବିକ୍ଷୋଭ ହେବ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ସୂଚନା ଦେବା ପାଇଁ ଚାହୁଁଛି, ଯୋଉ ନରେନ୍ଦ୍ର ମୋଦି ସରକାର କେବଳ ଇଏ ଯୋଉ ଆର୍ଟିଆଇଟାକୁ ଉଠେଇକି ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ତାର କାରଣ ମୁଁ ଆପଣଙ୍କୁ କହୁଛି। ତାଙ୍କର ସେ ନିଜେ ଗୋଟିଏ ଜାଲିଆ, ତାଙ୍କ ସାର୍ଟିଫିକେଟ୍ ଜାଲିଆ। ଆପଣ ଯୋଉ ବିଜେପିରେ ଯୋଉ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଚାଣକ୍ୟ କହୁଛନ୍ତି, ତାଙ୍କ ପୁଅ ବି ଜାଲିଆ, ତାଙ୍କ ପାଖରେ ଯେତେବେଳେ ମାନେ ତାଙ୍କ ପୁଅ ଜାଲିଆ, ଯେତେବେଳେ କ୍ରିକେଟ୍ର ସି ଅକ୍ଷର ଜାଣିନାହାନ୍ତି, ସେ କ୍ରିକେଟ୍ ବୋର୍ଡ଼ରେ ଗୋଟେ ଭଲ ପଦବୀରେ ଅଛନ୍ତି, କେବଳ ଗୋଟେ ନିଜର ସ୍ୱାର୍ଥ ପୂରଣ କରୁଛନ୍ତି। ଜାଲିଆ ଯେତେ କହୁଥିଲେ ଆମ ଦେଶରୁ ଦୁର୍ନୀତି ହଟିବ, ଭ୍ରଷ୍ଟାଚାର ହଟିବ, କିନ୍ତୁ ଦୁର୍ନୀତି ବଢି ବଢିକା ଚାଲିଛି, ଭ୍ରଷ୍ଟାଚାର ବଢି ବଢିକା ଚାଲିଛି। ମୁଁ ହିସାବ ମାଗୁଛି ଆପଣଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ମୁଁ ହିସାବ ମାଗୁଛି, ଆମ ଗଣତନ୍ତ୍ର ସାଧାରଣ ଲୋକ ହିସାବ ମାଗୁଛନ୍ତି। ଆପଣ କୁହନ୍ତୁ ଯୋଉ 2 କୋଟି ଲେଖା ବର୍ଷକୁ କହିଥିଲେ ନିଯୁକ୍ତି ଦେବେ, କେତେ କୋଟି ନିଯୁକ୍ତି ଦେଇଛନ୍ତି? ଯୋଉ କରିଛନ୍ତି ଆପଣ ଯୋଉ କରିଥିଲେ, ଯୋଉ ନୋଟବନ୍ଦୀ କରିଥିଲେ, କଳାଧନ ଫେରି ଆସିବ, 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଯିବ, କେତେ ଲକ୍ଷ ଟଙ୍କା କାହା ଆକାଉଣ୍ଟକୁ ଯାଇଛି, କେତେ ଲକ୍ଷ ଟଙ୍କା, କେତେ କୋଟି ଟଙ୍କା ଆପଣ ଇଏ କରୁଛନ୍ତି, କଳାଧନ ଯୋଉ ଇଏ କରୁଛନ୍ତି, ହେପାଜତ ଆଣିଛନ୍ତି, ତାର ହିସାବ ଦେଇପାରିବେ? କେବଳ ଲୋକଙ୍କୁ ଭୁଆ ବୁନଉଛନ୍ତି, ଭାଇ ଓ ବେହେନ କହିକି ପ୍ରଧାନ ସେବକ କହି ପ୍ରଧାନ ମାଲିକ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଥରେ ଚେତାବନୀ ଦେଉଛି, ଯୋଉ ପ୍ରଧାନ ସେବକ ଆପଣ ହେଉଛନ୍ତି ଆମର ଚାକର, ଆମେ ହେଉଛୁ ଆପଣଙ୍କର ମାଲିକ, ଆପଣ ସେବକ ସେବକ ହିସାବରେ ରୁହନ୍ତୁ, ପ୍ରଧାନ ମାଲିକ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦରକାର ପଡ଼ିଲେ ଆପଣଙ୍କ ଆମେ ଯେତେବେଳେ ମାତିବୁ, ଆମର ଯେତେବେଳେ ଚେତା ପଶିବ, ଗଣତନ୍ତ୍ରରେ ଯେତେବେଳେ ଚେତା ପଶିବ, ଯେତେବେଳେ ଜାଣିଯିବେ ସେ ନିଜେ ମାଲିକ, ସେତେବେଳେ ଆପଣ ବୁଦ୍ଧା ଓପାଡ଼ି ଖବର ଦେବେ, ଆଉ ଚାହା ବିକିବା ପାଇଁ ବି ସ୍ଥାନ ପାଇବେ ନାହିଁ। ଆଉ ସବୁଠାରୁ ଦୁର୍ନୀତିଗ୍ରସ୍ତ ଆଉ ଜାଲିଆ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଆର୍ଟିଆଇ ଆପ୍ ଯେଉଁଟା ଜନସାଧାରଣଙ୍କର ଯେଉଁ ବ୍ୟବହାର କରୁଥିବା ଆପ୍, ଯେଉଁ ଆପ୍ ବଳରେ ଗୋଟେ ଜନସାଧାରଣ, ଗୋଟେ ସାଧାରଣ ଲୋକ ତା'ର ରାସନ କୁଆଡ଼େ ଗଲା, ତା'ର ଭତ୍ତା କୁଆଡ଼େ ଗଲା, ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ମାଗିକିରି ସେ ସରକାରକୁ କାଠଗଡ଼ାଳ ପଠାଇ ପାରୁଥିଲା। ସେଇ ଆର୍ଟିଆଇ ଆକ୍ଟକୁ ନରେନ୍ଦ୍ର ମୋଦି ଡିଜିଟାଲ ଡାଟା ପ୍ରୋଟେକ୍ସନ ବିଲ୍ ନାମରେ ତାକୁ ଆମେଣ୍ଡମେଣ୍ଟ କରିବାକୁ ଚାହୁଁଛନ୍ତି, ସଂଶୋଧନ କରିବାକୁ ଚାହୁଁଛନ୍ତି। ସଂଶୋଧନଟା କ'ଣ, ଯେ କୌଣସି ଲୋକ ମାନେ ଏଭଳି ସଂଶୋଧନ କରୁଛନ୍ତି ଯାହାର ଡାଟା ଆର୍ଟିଆଇଟା ହତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ, କୌଣସି ତଥ୍ୟ ମଧ୍ୟ ମିଳିବ ନାହିଁ। ଯେଉଁ କିଛି ଅପବହୁ ତଥ୍ୟ ମିଳିଲା ତାକୁ ଯଦି ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆକୁ ଦେବାକୁ ହେଲେ ସରକାରଙ୍କ କତିରୁ ଅନୁମତି ନ ନେଲେ ତମେ ଦେଇପାରିବ ନାହିଁ। ଏଇଟା ଜନସାଧାରଣ ଟଙ୍କାରେ ସରକାର ଚାଲୁଛି, ଏ ଜନତା ଦେଶର ମାଲିକ, ଏ ଜନତାର ସେବା କରିବାକୁ ଆମେ ନରେନ୍ଦ୍ର ମୋଦି ଭଳିଆ କେତେ ପ୍ରଧାନମନ୍ତ୍ରୀ ବି ପଠାଇଛୁ ଆମ ସେବା କରିବା ଲାଗି, ସେଠି ଆମ ମାଲିକ ହେଇକି ଆମ ପାଇଁ ଯେଉଁ ଆଇନ ହେଇଛି ତାକୁ ହତ୍ୟା କରିବା ପାଇଁ ନରେନ୍ଦ୍ର ମୋଦି ଚିନ୍ତା କରୁଛି। ତେଣୁ ଆଜି ତାଙ୍କର କୁଶପୁତଳା ଦାହ କରାଗଲା, ସାରା ଭାରତରେ ବି ଆନ୍ଦୋଳନ ଚାଲିଛି, ଆଗକୁ ଏତେ ବଡ଼ ଇଏ ଗତି ନେବ ଯେ ପର୍ଯ୍ୟନ୍ତ 2024 ନରେନ୍ଦ୍ର ମୋଦି ଆଉ ବିଜେପି କି ସରକାର ନ ହଟା ଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଲାଗି ରହିବ ଆଜିଠାରୁ।